ପୁଣି ବିବାଦରେ ଶ୍ରୀବାସ ଜେନା। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ରାଇଟ୍ ହ୍ୟାଣ୍ଡ ଶ୍ରୀବାସକୁ ନେଇ ଏବେ ରାଜନୀତିରେ କମ୍ପନ। ବହୁଚର୍ଚ୍ଚିତ ଡଙ୍କାରୀ ଲୁଟ୍ ଘଟଣାରେ ବିବାଦକୁ ଆସିଥିବା ଶ୍ରୀବାସଙ୍କ ନାଁରେ ଆସିଛି ଜମି ହଡ଼ପର ସଙ୍ଗୀନ ଅଭିଯୋଗ, ଆଉ ଅଭିଯୋଗ ପହଞ୍ଚିଛି ଦିଲ୍ଲୀ ସିବିଆଇ ଅଫିସରେ। ଶ୍ରୀବାସଙ୍କ କେଳେଙ୍କାରୀକୁ ନେଇ ସିବିଆଇ ଅଫିସରେ ଫେରାଦ ହୋଇଛନ୍ତି ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା। ସର୍ବେଶ୍ୱରଙ୍କ ଅଭିଯୋଗ ମୁତାବକ ପାହାଡ଼ ମାଫିଆ ଶ୍ରୀବାସ 2007 ମସିହାରେ ଧର୍ମଶାଳାର ବ୍ରହ୍ମପୁରା ଶାସନରେ 34 ଏକର 46 ଡେସିମିଲ ଜମି ମଧ୍ୟରୁ 20 ଏକର ଜମିକୁ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ନିକଟରୁ 6 ବର୍ଷିଆ ଲିଜ୍ରେ ନେଇଥିଲେ। ଲିଜ୍ ଜମିରେ କୌଣସି ସ୍ଥାୟୀ ନିର୍ମାଣ କାର୍ଯ୍ୟ ନ କରିବାକୁ ଚୁକ୍ତି କରିଥିଲେ, କିନ୍ତୁ ଜମି ହାତେଇବା ପରେ ଏଥିରେ ସମସ୍ତ ବେଆଇନ କାମ ଆରମ୍ଭ ହୋଇଥିଲା। ଏଥିରେ କ୍ରସର ୟୁନିଟ୍, ଫାର୍ମ ହାଉସ୍, କଳାପଥର ଷ୍ଟକ୍ୟାର୍ଡ, ଗେଷ୍ଟ ହାଉସ୍ ନିର୍ମାଣ ହୋଇଛି, ଯାହାକି ଚୁକ୍ତିର ଖିଲାପ କରୁଛି। 2012 ମସିହାରେ ଏହି ବେଆଇନ କାର୍ଯ୍ୟ ବାବଦରେ ପୋର୍ଟ ଟ୍ରଷ୍ଟକୁ ଅଭିଯୋଗ କରାଯାଇଥିଲା। ତଦନ୍ତ ବେଳେ ଶ୍ରୀବାସ ଲିଜ୍ ସର୍ତ୍ତ ଖିଲାପ କରିଥିବା ଜଣାପଡ଼ିଥିଲା, ତେଣୁ 2012 ଫେବୃଆରୀରେ ବନ୍ଦର କର୍ତ୍ତୃପକ୍ଷ ଲିଜ୍ ବାତିଲ କରିଥିଲେ। ଏହା ବିରୋଧରେ ଶ୍ରୀବାସ ଯାଇଥିଲେ ଅଦାଲତ। ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟର ଜମି 14 ଏକର ଜମି ଗଲା କୁଆଡ଼େ? ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ଥିବା ଜମିରେ ଶ୍ରୀବାସଙ୍କର ସେଠି 4 ଘରବାଡ଼ି ଜମିରେ କେମିତି 4 ଜଳାଶୟ ସୃଷ୍ଟି ହେଲା? କୋଟି କୋଟି ଟଙ୍କାର ମହରମ କୁଆଡ଼େ ଗଲା? ମାଟି କୁଆଡ଼େ ଗଲା? ଏବଂ ସେଠି କ୍ରସର ବସିବା ହେଉ, କିମ୍ବା ପିଚୁ ପ୍ଲାଣ୍ଟ ବସିବା ହେଉ, କିମ୍ବା ସୁରାସୁନ୍ଦରୀର କେନ୍ଦ୍ର ଯେଉଁ ଫାର୍ମ ହାଉସ୍ ତିଆରି ହୋଇଛି, ତା ପାଇଁ ତ ପାରାଦ୍ୱୀପ ପୋର୍ଟ କିମ୍ବା କୋର୍ଟ କାହାର ଅନୁମତି ଅଛି କି? ଯାହାକି ତଦନ୍ତ ପରେ ସମସ୍ତ ତଥ୍ୟ ଲୋକଲୋଚନକୁ ଆସିପାରିବ। ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟର ଜମିକୁ 14 ଏକର ଜମିକୁ ଜବରଦଖଲ ଭାବରେ ମାଡ଼ି ବସି ବର୍ତ୍ତମାନ ସେଠୁ ମୋହରମ, ଯେଉଁଟା କୁହାଯାଏ ବହୁ ମୂଲ୍ୟବାନ ମୋହରମ, ସେଠୁ ତାଡ଼ି ନେଇକି ପୋଖରୀ ସୃଷ୍ଟି କରିସାରିଲେଣି। ଏହା ଏକ ଧର୍ମଶାଳାବାସୀଙ୍କ ପାଇଁ ଦୁର୍ଭାଗ୍ୟଜନକ ଯେ ଜଣେ ଲୋକ କିଭଳି ଭାବରେ ପ୍ରଶାସନ ତାକୁ ଏତେ ଅନୁକମ୍ପା ଦେଖାଉଛି ଯେ ସେ ଫର୍ଦ୍ଦ ଗୋଟେ ଗୋଟେ କଳାକାରନାମାର ଇତିହାସ ରଚି ଚାଲିଛି। ଡଙ୍କାରୀରୁ କୋଟି କୋଟି ଟଙ୍କାର କଳାପଥର ଲୁଟ୍ର ସଙ୍ଗୀନ ଅଭିଯୋଗ ରହିଛି ଶ୍ରୀବାସଙ୍କ ନାଁରେ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଛତ୍ରଛାୟା ତଳେ ରହି ମାଫିଆ ରାଜ ଚଳାଇଥିବାର କଳଙ୍କ ବି ରହିଛି ଶ୍ରୀବାସଙ୍କ ନାଁରେ। ଡଙ୍କାରୀ ଲୁଟ୍ର ମାଷ୍ଟର ମାଇଣ୍ଡ ଶ୍ରୀବାସଙ୍କ ଲୁଟ୍ ଧରା ପଡ଼ିବା ପରେ ତାଙ୍କ ଉପରେ 68 କୋଟି ଟଙ୍କାର ଜୋରିମାନା ବି ହୋଇଛି। ରାଜସ୍ୱ ବିଭାଗର କର୍ମଚାରୀଙ୍କ ସୁରକ୍ଷାରେ କଳାପଥର ଲୁଟ୍ ସାମ୍ରାଜ୍ୟ ଚଳାଇଥିବା ଶ୍ରୀବାସ ଏବେ ନୂଆ ବିବାଦରେ, ଆଉ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ସବୁଠୁ ବଡ଼ ଘୋଟାଲା ଆଜି ଯେ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ଭିଜିଲାନ୍ସ ଏବଂ CBI ତଦନ୍ତ କରିବାର ଯେଉଁ ବର୍ତ୍ତମାନ ସୃଷ୍ଟି ହୋଇଛି ଯେ ଏଠି CBI ତଦନ୍ତ ହେବ, ଏଠି ଯଦି ପ୍ରକୃତରେ CBI ତଦନ୍ତ ହୁଏ ତାହେଲେ ଏତିକି ନୁହେଁ, ସାରା ଓଡ଼ିଶାରେ ଯେତେ ଦୁର୍ନୀତି ହୋଇଛି, ଧର୍ମଶାଳା ଜିଲ୍ଲାରେ ପ୍ରାୟ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରାୟ ଅଧିକ ଦୁର୍ନୀତି ହୋଇଛି, ଏ ନିଶ୍ଚିନ୍ତ ଭାବରେ ଲୋକଲୋଚନକୁ ଆସିଲେ ଧର୍ମଶାଳାର ଜନସାଧାରଣ ଦୀର୍ଘ ଦିନର ଦୁର୍ନୀତିରୁ ମୁକ୍ତି ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ସମସ୍ତଙ୍କୁ ଚକମା ଦେଇ ନିଜର ସାମ୍ରାଜ୍ୟ ବିସ୍ତାର କରିଥିବା ଶ୍ରୀବାସ ଏଥର ପଡ଼ିବେ କି ଜାଲରେ? ଏପରି ଚର୍ଚ୍ଚା ଏବେ ଧର୍ମଶାଳା ଅଞ୍ଚଳରେ ଚାଲିଛି। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।